ଭିତରକନିକାରୁ 5,336 ଏକର ଜମିରୁ ଜବରଦଖଲ ଉଚ୍ଛେଦର ମିଛ ପ୍ରଚାର, ଘର ନିନ୍ଦା କରିବା ସହ ଯଥାଶୀଘ୍ର ଭିତରକନିକା ମହୋତ୍ସବ ପୂର୍ବରୁ ସମସ୍ତ ଜବରଦଖଲ ଚିଙ୍ଗୁଡ଼ି ଘେରକୁ ଉଚ୍ଛେଦ କରିବା ପାଇଁ ଦାବି କଲେ ପରିବେଶବିତ୍। ଭିତରକନିକା ଅଭୟାରଣ୍ୟ ନ୍ୟାସନାଲ୍ ପାର୍କ ମାନ୍ୟତାରୁ ବି ବାଦ୍ ପଡ଼ୁଛି। ଏହାର ମୁଖ୍ୟ କାରଣ ଏହା ଭିତରେ ଥିବା ଘେରି ଜବରଦଖଲକାରୀ। ହାଇକୋର୍ଟରେ ଭିତରକନିକାରୁ ଜବରଦଖଲ ଉଠିଥିବା କଥାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କଲେ ପରିବେଶବିତ୍। ଏହି ଉଚ୍ଛେଦ ଦାବି ବିଷୟରେ ଏକ ଲିଖିତ ଅଭିଯୋଗ ପରିବେଶବିତ୍ମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ବେଆଇନ ଭାବରେ ଜବରଦଖଲ କରି ଚିଙ୍ଗୁଡ଼ି ଘେରି କରିଥିବା ଜବରଦଖଲକାରୀମାନଙ୍କୁ କେବେ ଉଚ୍ଛେଦ କରାଯାଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।